ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଆଣ୍ଡ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର, 12/1/2023 ତାରିଖ। କ'ଣ ରହିଛି ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ତା ଉପରେ ନଜର ପକାଇ। ତା ପୂର୍ବରୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ପ୍ରତ୍ୟେକ ଦିନର ଟିକିନିଖି ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ରଙ୍ଗାରଙ୍ଗ ଉତ୍ସବ ମଧ୍ୟରେ ବାରବାଟୀରେ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟିତ ହୋଇଯାଇଛି। ବିଶ୍ୱକପ୍ ହକିର ମାହୋଲକୁ ଅଧିକ ଆକର୍ଷଣୀୟ କରିବ ଡଟ୍ ଫେଷ୍ଟ। ବଲିଉଡ୍ ଗାୟକ ଓ କଳାକାରଙ୍କ କଳାର ଯାଦୁରେ କମ୍ପିବ ଭୁବନେଶ୍ୱର। ବିପ୍ଳବୀ ଧରଣୀଧରଙ୍କ ନାମରେ ନାମିତ ହେଲା କେନ୍ଦୁଝର ସରକାରୀ ଭେଷଜ ମହାବିଦ୍ୟାଳୟ। ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ କେଶରୀ ମଣିହୀରା। ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ଆସନ୍ତା 1ରୁ ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ଚେତାବନୀ, କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ ଦାବି। ଓପିଜିସିରେ ଚାକିରି ସୁଯୋଗ ଫାଇଦା ନେବେ ଯୁବ ସ୍ନାତକ, ଇଞ୍ଜିନିୟର ପ୍ରାର୍ଥୀ। ଭାରତୀୟ ପୁରୁଷ ହକି ଦଳକୁ ଶୁଭକାମନା। କିସ୍ର କାଟି ଦୀପ ଜାଳିଲେ 30,000 ଛାତ୍ରଛାତ୍ରୀ। ଶ୍ରୀମନ୍ଦିର ଗର୍ଭଗୃହ ଓ ରତ୍ନସିଂହାସନରେ ବୁଲୁଛନ୍ତି ବଡ଼ ବଡ଼ ମୂଷା ଓ ଅସରପା। ଏଥିଯୋଗୁଁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ଅଟେ। ହକି ବିଶ୍ୱକପ୍ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। କଟକରୁ ଭୁବନେଶ୍ୱର ଭିତରେ ବଡ଼ ଗାଡ଼ି ଚଳାଚଳ ବନ୍ଦ। ପ୍ରଫେସର ସୁଧାଂଶୁ ମିଶ୍ର ହେଲେ କଟକ ଏସ୍ସିବିର ଅଧୀକ୍ଷକ, ଆଜି କରିବେ ଦାୟିତ୍ୱ ଗ୍ରହଣ। ପୁରୀ ଗୋପ ଥାନା ବିଜିପୁରରେ ଝିଅକୁ ହତ୍ୟା ଅଭିଯୋଗ ମାମଲାରେ ଅଭିଯୁକ୍ତ ବାପାଙ୍କ ସମେତ ଗାଁର ତିନି ଜଣ ଭାଇ ଗିରଫ। ହକି ବିଶ୍ୱକପ୍ 2023 ପାଇଁ ଭୁବନେଶ୍ୱରରୁ ରାଉରକେଲାକୁ ଚାଲିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଝାଡ଼ଖଣ୍ଡ ସୀମାନ୍ତ ମାଓବାଦୀ ଓ ସୁରକ୍ଷା କର୍ମୀ ମୁହାଁମୁହିଁ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଛଅ ଯବାନ ଆହତ। ଆଇଆଇଟି ଓ ନିଟ୍ ନାମଲେଖାରେ ଆସିଲା ନୂଆ ନିୟମ। ଜେଇଇ ମେନ୍ ର୍ୟାଙ୍କ ସହିତ ଦ୍ୱାଦଶରେ 75% ମାର୍କ ରଖିଲେ ମିଳିବ ନାମଲେଖା। ସେଭଳି ଏସ୍ସି ଓ ଏସ୍ଟିଙ୍କ ପାଇଁ 65% ମାର୍କ ରଖିବାକୁ ପଡ଼ିବ। ଭାରତୀୟ ଖାଦ୍ୟ ନିଗମ ଦୁର୍ନୀତି, 50 ସ୍ଥାନରେ ସିବିଆଇ ଚଢ଼ଉ, ଡିଜିଏମ୍ ଗିରଫ। ବଦଳିଲା ନା, ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। କୋଲକାତାରେ ଦ୍ୱିତୀୟ ଦିନିକିଆ ଆଜି ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଭାରତ। ଆମେରିକା ଏୟାର ସିଷ୍ଟମ ଠପ୍, ପ୍ରଭାବିତ ହେଲା ଅନେକ ବିମାନର ଉଡ଼ାଣ ଯାତ୍ରା। ଯଦି ପ୍ରତ୍ୟେକ ଦିନର ଟିକିନିଖି ଖବର ଜାଣିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।